ପୁଣିତେ ଜିଲ୍ଲା ଲୁଇସିଆଙ୍କୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବି। ପୂର୍ବରୁ ଅନେକ ଥର ଲୁଇସିଆଙ୍କୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ରାସ୍ତାରୋକ, ବ୍ଲକ କାର୍ଯ୍ୟାଳୟ ଘେରାଉ, ଲୁଇସିଆ ବନ୍ଦକୁ କହିଥିଲେ ମଧ୍ୟ ଲୁଇସିଆବାସୀ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ପଡ଼ିନାହିଁ। ଯେହେତୁ ଏହାକୁ ନେଇ ଲୁଇସିଆବାସୀଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ଥିଲା, ଅନେକ ଅଶାନ୍ତି ଅଛି, ତେଣୁକରି ଲୁଇସିଆରେ ବ୍ଲକ କାର୍ଯ୍ୟାଳୟରେ ଲୁଇସିଆବାସୀ ଧାରଣା ଦେଇଛନ୍ତି। ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଅନୁଷ୍ଠାନ ଲୁଇସିଆରେ ଯେତିକି ଅନୁଷ୍ଠାନ ଅଛି ପ୍ରତ୍ୟେକ ଅନୁଷ୍ଠାନ ଆସି ଲୁଇସିଆ ଅଞ୍ଚଳର ଜନସାଧାରଣ ସମସ୍ତେ ଆସି ଲୁଇସିଆ ମାନ୍ୟତା ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ହେଉଛି ଧାରଣାର ଷଷ୍ଠ ଦିନ, ଆମେ ଅଛୁ ଲୁଇସିଆ ବ୍ଲକ କାର୍ଯ୍ୟାଳୟରେ ଯେଉଁଠାରେ କି ଧାରଣା ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ନାରାବାଜି କରୁଛନ୍ତି। ତ ଆମେ ଅଛୁ ଏହି ଧାରଣାସ୍ଥଳରେ, ଆସନ୍ତୁ ସିଧାସଳଖ ଭାବରେ ଆମେ ଏଇ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଆଜ୍ଞା, ଆପଣ ଆନ୍ଦୋଳନ କରୁଛନ୍, କାଣା ଦାବି ଅଛେ, ଆଉ କେତେ ଦିନ ହେଲାନ ଆପଣ ଏଇ ଆନ୍ଦୋଳନରେ ବସିଛନ୍? ଆଜ୍ଞା, ଆଜି ହେଲା ଷଷ୍ଠ ଦିନ ଲୁଇସିଙ୍ଗାକୁ ଏନ୍ଏସି ମାନ୍ୟତା ଦାବି ନେଇକରି ଲୁଇସିଙ୍ଗା ଅଞ୍ଚଳର ସମସ୍ତ ଜନସାଧାରଣ, ଲୁଇସିଙ୍ଗାର ପ୍ରତ୍ୟେକ ଅନୁଷ୍ଠାନ, ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଇ ଗଣଧାରଣା ଚାଲିଛେ। ଯେତେ ଦିନ ତକ୍ ସରକାର ତାଙ୍କର ସ୍ପଷ୍ଟୀକରଣ ନେଇ ଦେଇଛନ୍, ସେତେ ଦିନ ତକ୍ ଆମର ଚାଲିଥିବା। ଆଜି ଜିଲ୍ଲାପାଳ ମହୋଦୟ ତାଙ୍କର ରିପ୍ଲାଏଟି ପଠାଇଥିଲେ ଯେ ଆମେ ଲୁଇସିଙ୍ଗାକୁ ଏନ୍ଏସି ମାନ୍ୟତାର ଲାଗି ଆମେ ଭୁବନେଶ୍ୱର ପଠେଇଛୁ ବୋଲୁଛନ୍। ସେଟା କେତେ ଦୂର ପଠେଇଛନ୍, କେତେ ଦୂର କାଣା କରୁଛନ୍, ଆମେ ସେସବୁ ଜିନିଷ ଜାଣୁନି। ଯେତେ ଦିନ ତକ୍ ଡିକ୍ଲେୟାର ନେଇ ହେଇଛେ ଆମେ ସେତେ ଦିନ ତକ୍ ଇଠାନେ ବସିଥିମୁନ। ବିଗତ ଦିନର କଥା ଦେଖୁନ୍, ଭୁବନେଶ୍ୱରରେ ଆମର କଳାକାରମାନେ ଛଅ ଦିନ ଆସିକରି ବସିଦେଲେ, ଯେନ୍ତା ସେମାନଙ୍କୁ ସାଙ୍ଗେ ସାଙ୍ଗେ 2000 ପପୁଲେସନ୍ ଖାଇକିରି ଯାତ୍ରା କରବା ବୋଲିକିରି ସେମାନଙ୍କୁ ଅର୍ଡ଼ର ଦେଇଦେଲେ, ଆମେ ଏଇନେ ଛଅ ଦିନଟେ ଇନେ ବସିଲୁନ, ଆମର କଥା କିଏ ଶୁଣିବାକେ ନାରାଜ ହେଉଛନ୍? ତମେ ବିଜେପୁରରେ ତମର ସ୍ୱାର୍ଥ ଥିଲା ବୋଲିକିରି ବିଜେପୁରରେ ଏନ୍ଏସି ଡିକ୍ଲେୟାର କରିଦେଲ, ତମର ରାତାରାତି ଡିକ୍ଲେୟାର କରିଦେଲ, ତମେ ଆମର ତୁସରାରେ ଡିକ୍ଲେୟାର କରିଦେଲ, ଲୁଇସିଙ୍ଗାରେ ଜନସାଧାରଣଙ୍କର ସଂଖ୍ୟା ଥାଇକିରି 10,000 ଉର୍ଦ୍ଧ ସଂଖ୍ୟା ଥାଇକିରି କାହିଁକି ଲାଗି ସରକାର ନେଇ କରବାର ସେ ତାର ଜବାବ ଦେଉନ୍। ନବୀନ ପଣ୍ଡା ଜାଣିଶୁଣିକରି ତାଙ୍କର ସ୍ୱାର୍ଥକେ ରଖିକିରି କାରବାର କରୁଛନ୍, ତାଙ୍କର ସ୍ୱାର୍ଥ ଯେନ୍ଟାନେ ପାସ୍ ହେଉଛେ ସେ ଜାଗାକେ ସେମାନେ ପାସ୍ କରୁଛନ୍, ଆର୍ ଯେନ୍ ଜାଗାରେ ଫେଲ୍ ଲାଗୁଛେ ବୋଲିକିରି ଭାବୁଛନ୍ ସେ ଜାଗାରେ କାରବାର ନାଇଁ କରବାର। ଆମର ପ୍ରିୟ ବିଧାୟକ ଡକ୍ଟର ମୁକେଶ ମହାଲିଂ ବିଧାନସଭାରେ ସେ ପ୍ରଶ୍ନ କରିଥିଲେ, ଆମର ପ୍ରିୟ ନରସିଂହ ମିଶ୍ର ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ଜିଲ୍ଲାପାଳ କିଛି କ୍ଲିୟରାନ୍ସ ନାଇଁ ଦେବାର, ଜିଲ୍ଲାପାଳ କ୍ଲିୟରାନ୍ସ ନାଇଁ ଦେବାର, ଯଦି କ୍ଲିୟରାନ୍ସ ଦେବେ ଆମେ ଏନ୍ଏସି କରବାର ଲାଗି ଆମେ ଚେଷ୍ଟା କରମୁ। କେବେ ଚେଷ୍ଟା କରବ, କେବେ କରବ? ଆଜି ତାଙ୍କର ରିପ୍ଲାଏଟି ପଠେଇଥିଲେ ଜିଲ୍ଲାପାଳ, ଆମେ ଏନ୍ତା ରିପ୍ଲାଏଟି ଆମେ ନାଇଁ ମାନୁ, ନାଇଁ ମାନୁ। ଯେତେ ଦିନ ତକ୍ ଡିକ୍ଲେୟାର ନେଇ କରିଛନ୍ ଇ ରାଜ ରାସ୍ତାରେ ଲଢ଼େଇ ହେବ, ବ୍ଲକ ତହସିଲ ଅଫିସ ସବୁ ଜାଗାରେ ତାଲା ମାରି ଦିଆଯିବା, ତାଲା ମାରି ଦିଆଯିବ। ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା କିଭଳି ଭାବରେ ଲୁଇସିଙ୍ଗା ଜନସାଧାରଣଙ୍କ ଉଦ୍ବେଗ ରହିଛି, ଆଶା ଆଶଙ୍କା ରହିଛି, ଯେହେତୁ ରାତାରାତି ବିଜେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର, ତେଣୁକରି ଲୁଇସିଙ୍ଗାକୁ ଖୁବ୍ ଶୀଘ୍ର ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଧାରଣାରେ ବସିଛନ୍ତି। ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଧାରଣାରେ ବସିଛନ୍ ଛଅ ଦିନ ହେଲାନ, ଆଉ ଆଗେ ଯଦି ଏନ୍ଏସି ମାନ୍ୟତା ନେଇଦେଲେ ଆପଣ କ'ଣ କରିବେ? ଦେଖୁନ୍, ଆମେ ଜିଲ୍ଲା ପ୍ରଶାସନକୁ 17 ଫେବୃଆରୀରେ ଆମେ ସ୍ପଷ୍ଟୀକରଣ ମାଗିଥିଲୁ ଲିଖିତ ଆକାରରେ, ଯଦି ଆପଣ 7 ଦିନ ଭିତରେ ସ୍ପଷ୍ଟୀକରଣ ନାଇଁ ଦେବେ ଆମେ ଧାରଣାରେ ଯିମୁ, ଶାନ୍ତି ଶୃଙ୍ଖଳା ଧାରଣାରେ ବସ୍ମୁ ବୋଲିକିରି। ତ 23 ତାରିଖ ସେ 7 ଦିନ ପୁରି ଯାଇଥିଲା, କିଛି ନାଇଁ ଦେଇଥିଲେ। ତାପରେ ଆମେ 24 ତାରିଖରୁ ଧାରଣାରେ ବସିଛୁଁ, ଆଜିକେ 5 ନମ୍ବର ଦିନରେ ଧାରଣାରେ ବସିଛୁଁ ଏବଂ ଶାନ୍ତି ଶୃଙ୍ଖଳା ଧାରଣାରେ ବସିଛୁଁ। ଦଳଗତ ନିର୍ବିଶେଷରେ ବହୁ ଅନୁଷ୍ଠାନ ଆମେ ଧାରଣାରେ ବସିଛୁଁ ଏବଂ ଆଜି ଯେନ୍ ପ୍ରତିନିଧି ଜିଲ୍ଲା ପ୍ରତିନିଧି ଆସିଥିଲେ କଲେକ୍ଟରଙ୍କ ପ୍ରତିନିଧି, ସେ ଲେଖିକିରି ଦେଇଛନ୍ ଯେ ଆମେ ଲେଖିକିରି ଦେଇଛୁଁ ରାଜ୍ୟ ସରକାରଙ୍କୁ, ଇଏ କରିଛୁଁ ସେ କରିଛୁଁ, କିନ୍ତୁ ସେଥିରେ ଆମେ ଏକମତ ନୁହେଁ, ଆମେ ସେଥିରେ ଖୁସି ନୁହେଁ। ଆମେ ଚାହୁଁଛୁ ଆମକୁ ମାନ୍ୟତା ଦେବାର କେତେ ଦୂର ଆପଣ କାର୍ଯ୍ୟକଳାପ କରିଛନ୍, ଏବଂ ଆଗରୁ ବହୁତ ଥର ଆପଣ ଲେଖିକରି ସାରିଛନ୍, ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଘୋଷଣା ବି କରିସାରିଛନ୍, କିନ୍ତୁ ଘୋଷଣାରେ ଘୋଷଣା ରହିଯାଉଛେ, କେତେବେଳେ ମାନ୍ୟତା ନାଇଁ ଦେବାର। ଯଦି ଆମେ ଫେର୍ ଆଜି ତାଙ୍କର ପ୍ରତିନିଧି ମାଧ୍ୟମରେ କହିଛୁ ଯେ 7 ଦିନ ଭିତରେ ରାଜ୍ୟ ସରକାର ଆମକୁ ସ୍ପଷ୍ଟୀକରଣ ଦଉନ୍ କିମ୍ବା ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦଉନ୍, ନଚେତ୍ ତାର ପରେ ଏଇ ଯେନ୍ ଜନ ଆନ୍ଦୋଳନ ଜନ ଆକ୍ରୋଶରେ ପରିଣତ ହେବା, ସେଥିର୍ଲାଗି ସରକାର ନିଜେ ଦାୟୀ ରହିବେ।
ଆପଣ ଶୁଣୁଥିଲେ ସିଧା ସଳଖ ପ୍ରତିକ୍ରିୟା। ଅତି କ୍ଷୋଭ ଅଛି, ଜନସାଧାରଣଙ୍କର ବହୁତ କ୍ଷୋଭ ଅଛି, ଯେହେତୁ ଲେସିଆ ଏକୁ NSC ମାନ୍ୟତା ପ୍ରଦାନର ପ୍ରତ୍ୟେକ ସ୍ପଷ୍ଟ ଭୂମି ପୃଷ୍ଠଭୂମି ଥିଲେ ମଧ୍ୟ ଆଗରୁ ମଧ୍ୟ ସରକାର କେବଳ ଖାଲି ବାହାସ୍ଫୋଟା ମାରୁଛନ୍ତି। ଲେସିଆକୁ NSC ମାନ୍ୟତା ପ୍ରଦାନ କରାଯିବ କିନ୍ତୁ ତାହା ଏପର୍ଯ୍ୟନ୍ତ ମାନ୍ୟତା ପ୍ରଦାନ କରିନାହିଁ। ତେଣୁକରି ଆଜି ରାଜ ରାସ୍ତାକୁ ଓହ୍ଲାଇବା ଗୋଟେ ବାଧ୍ୟ ହୋଇଛନ୍ତି ଅଞ୍ଚଳର ଜନସାଧାରଣ। ଆମ ସହିତ ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିକରି ନା ଆଲୋଚନାରେ ଅଛନ୍, କାଣା କହିବେ? ଆମେ ଆମର ଲେସିଙ୍ଗାରେ NSC ହଉ, ସେଥିଲାଗି ଆମେ ଏଇଟା ବସିଛୁ। ଆର ସବୁଆଡ଼େ ହେଲାନ, ଆମର ଲେସିଙ୍ଗାରେ କିଛି ହେବାର ନାହିଁ, ସେଥିଲାଗି ଆମେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ମା ମାନେ ମଧ୍ୟ କୁନି କୁନି ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖିବି ଗୋଟେ ଫ୍ଲାକାର୍ଡ଼, ଦେଖନ୍ତୁ ଫ୍ଲାକାର୍ଡ଼ ଅଛି ଆମ ଦାବି ଲୋଏସିଆ NSC। ମା ମାନେ ନିଜ ଛୋଟ ଛୋଟ ଛୁଆମାନଙ୍କୁ ଧରି କେତେ ଯଥାର୍ଥତା ନାହିଁ ଏ ଲୋଏସିଆକୁ NSC ମାନ୍ୟତା, ତାହା ଏଥିରୁ ସ୍ପଷ୍ଟ ରୂପେ ବାହାରିଛି। ତାହେଲେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଲୋଏସିଆକୁ NSC ମାନ୍ୟତା ପ୍ରଦାନ କରୁଛନ୍ତି ନା ପୁଣି ଥରେ ଚିରନିଦ୍ରରେ ଶୋଇପଡ଼ୁଛନ୍ତି। ଲୋଏସିଆରୁ ରାଧେଶ୍ୟାମ ଧାତି, ଅର୍ଗସ୍ ନ୍ୟୁଜ୍।